हेलो फ्रेंड्स। पखाଳ पखाଳ ଗୋଟେ ଏମିତି ଏକ ଜିନିଷ ଯାହାକି ଖରା ଦିନରେ ଆମର ଭାରି ମନେ ପଡ଼େ ପଖାଳ କଥା। ଆଉ ପଖାଳର ଯାହା ବି ସ୍ୱାଦ ନା ସେଇଟା ଆମ ଓଡ଼ିଆମାନେ ହିଁ ଜାଣିଛନ୍ତି, ଆଉ କେହି ବି ଜାଣିନାହାନ୍ତି। ଏଇ ଯେଉଁ ଖରା ଯେଉଁ ହେଉଛି ଏଇଥିରେ ଟିକେ ମୁଠେ ପଖାଳ ସାଙ୍ଗକୁ ଯଦି ଆମେ ଟିକେ ଆଚାର ବି ହେଇଗଲା ନା, ତାହେଲେ ଆମ ଆତ୍ମା ଶାନ୍ତି ହେଇଯାଏ। ଆଉ ତା ସାଙ୍ଗକୁ ଯଦି ଆମେ ଟିକେ ପଖାଳକୁ ଆମେ ଟିକେ ମଡ଼ିଫାଏ କରିଦେବା, ଯେମିତି ଆମର ଛୁଙ୍କ ଦିଆ ପଖାଳ, ତାହେଲେ ଆଉ କ'ଣ କହିବା ତା କଥା। ତା ସାଙ୍ଗକୁ ଟିକେ ବାଇଗଣ ଭର୍ତ୍ତା, ଜହ୍ନି ଭର୍ତ୍ତା, ଆମର ଟମାଟୋ ଚକଟା, ମିକ୍ସଚର, ଭଜା, କ'ଣ କହିବି କି ଶାନ୍ତି। ସେଥିପାଇଁ ମୁଁ ଆଜି ଟିକେ ବନେଇ ଦେଇଥିଲି ଛୁଙ୍କ ଦିଆ ପଖାଳ। ବାସ୍ ବସିକି ତ ମୁଁ ଖାଇବାରେ ଲାଗିଲି। ସତରେ ଏତେ ବଢ଼ିଆ ଥିଲା ନା, ମାନେ ଏତେ ଶାନ୍ତି ଲାଗିଲା। ଗୋଟେ ସପ୍ତାହରେ ନା ଆଟଲିଷ୍ଟ ଆମେ ବାହାରେ ରହୁଛେ, ଆମେ ଖାଇପାରୁନେ ଡେଲି ଆମେ ପଖାଳ ଏଇଭଳି ବନେଇକି, ଆଟଲିଷ୍ଟ ଗୋଟେ ୱିକ୍ରେ ଆମେ ଗୋଟେ ଦୁଇଥର ତ ଟ୍ରାଏ କରିବା ଏମିତି ବନେଇକି ଖାଇବା ପାଇଁ। ଆଉ ଭୁଲିବେନି ତାର ପଖାଳର ତୋରାଣୀ, ଯେଉଁଟାକି ପରଫେକ୍ଟ। ଆପଣ ବି ଘରେ ବନାନ୍ତୁ, ଟ୍ରାଏ କରନ୍ତୁ, ଖାଆନ୍ତୁ।